ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ସେ ନେଇ ପ୍ରତ୍ୟେକ ଓଡ଼ିଆ ଘରେ ଦୀପ ଜାଳିବା ସହିତ ବେଶ ଆନନ୍ଦିତ ଭାବେ ପାଳନ କରିଥାନ୍ତି ଏହି ପର୍ବକୁ। ତେବେ ପୂର୍ବ ଭଳି ଦୀପର ଚାହିଦା ଆଉ ନାହିଁ, କାରଣ ଲିଚୁ, ମହମବତୀ ଓ ରଙ୍ଗୀନ ଲାଇଟ୍ ମାଟି ଦୀପର ଚାହିଦାକୁ ବୁଡ଼େଇ ଦେଉଛି। ତଥାପି କିଛି କୁମ୍ଭକାର ନିଜର କୌଳିକ ବୃତ୍ତିକୁ ଏବେ ବି ଆପଣେଇଛନ୍ତି। ଆମେ ପ୍ରାୟ ଆମ ବାପା ଜେଜ ମୂଳରୁ ଆମେ ତିଆରି କରୁଛୁ। ବାପା ଜେଜ ତିଆରି କରୁଥିଲେ, ବାପା ତିଆରି କରୁଥିଲେ, ଆମେ ବି ତିଆରି କରୁଛୁ। ଯେହେତୁ ଆମର ଏଇଟା ବୃତ୍ତି, ଆମର ପ୍ରଥା ରହିଆସିଛି ପୂର୍ବରୁ, ଆମେ ଏଇ ଦୀପକୁ ତିଆରି କରି ଆମେ ଗୁଜୁରାଣ ମେଣ୍ଟାଉଛୁ। ଦୀପ 50 ପଇସାରୁ ଟଙ୍କେ 2 ଟଙ୍କା, 5 ଟଙ୍କା, 10 ଟଙ୍କା, 15-20 ଟଙ୍କା ପର୍ଯ୍ୟନ୍ତ ବି ଆମେ ତିଆରି କରୁ। ଆଉ ଏବେ ତ ପ୍ଲାଷ୍ଟିକ୍ର ଚାହିଦା ସବୁ ହେଇଗଲା, ପ୍ଲାଷ୍ଟିକ୍ ତ ସମସ୍ତେ ନେଉଛନ୍ତି, ଆଉ ଏ ମାଟି ଦୀପ ପ୍ରତି ଏତେଟା ଚାହିଦା ରହୁନି। ତଥାପି ଆମେ କରୁଛୁ, ଆମେ ଯେହେତୁ ଆମ ବୃତ୍ତି, ଆଉ ଆମେ ଆଶା ରଖିଛୁ 5-10 ହଜାର ବିକିବା ପାଇଁ। ଏ ହେଉଛି କଟକ ଜିଲ୍ଲା ମହଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତ ଜେରକନ୍ଦ ଗ୍ରାମ। ଏଠାରେ 20ରୁ ଉର୍ଦ୍ଧ୍ୱ କୁମ୍ଭକାର ପରିବାର ନିଜର କୌଳିକ ବୃତ୍ତି ନେଇ ବଞ୍ଚିଆସିଛନ୍ତି। ସବୁ ପୂଜା ପର୍ବ ପୂର୍ବରୁ ସମସ୍ତ ପ୍ରକାରର ମାଟିର ତିଆରି ସାମଗ୍ରୀ ତିଆରି କରି ବିକ୍ରି କରିଥାନ୍ତି ଏହି କୁମ୍ଭକାର ପରିବାର, ଏବଂ ସେଥିରୁ ଯେତିକି ରୋଜଗାର ହୁଏ ସେଥିରେ ତାଙ୍କ ପରିବାରର ଗୁଜୁରାଣ ମେଣ୍ଟିଥାଏ। ପୂର�ପୂର୍ବରୁ ଜଣେ କାରିଗର 5-7 ହଜାର ଟଙ୍କାର ଦୀପ ବିକ୍ରି କରୁଥିଲେ ଏହି ଦୀପାବଳି ପର୍ବରେ, ହେଲେ ଏବେ ସେତିକି ବିକ୍ରି ହେଉନାହିଁ। ଏବେ ଲୋକେ ଲିଚୁ, ମହମବତୀ ଓ ବିଭିନ୍ନ ପ୍ରକାରର ରଙ୍ଗୀନ ଲାଇଟ୍ ଉପରେ ଗୁରୁତ୍ୱ ଦେଉଛନ୍ତି, ତେଣୁ ମାଟି ଦୀପର ଚାହିଦା ଧୀରେ ଧୀରେ କମିଯାଇଛି। ପୂର୍ବରୁ ଯେଉଁଭଳି ଭାବେ ଦୀପାବଳି ପାଳନ କରୁଥିଲେ ଲୋକେ, ତାହା ଏବେ ଫିକା ପଡ଼ିଯାଉଛି। ଲୋକେ ପୂର୍ବରୁ ଘର ପିଛା 500-600 ଦୀପ ନେଇ କୋଠା ଘରର ଛାତ ହେଉ କି ବାଲକୋନି କିମ୍ବା ଦୁଆର ମୁହଁରେ ଜାଳୁଥିଲେ ଦୀପ। ଏବେ 10-20 ଦୀପରେ ଦୀପାବଳି ପର୍ବକୁ ପାଳନ କରୁଛନ୍ତି ଲୋକେ। 4 ଟଙ୍କା, 5 ଟଙ୍କା, 50 ପଇସା, 30 ପଇସା ଦୀପ ସାଇଜ୍ ନେଇକି ଦୀପ ବିକ୍ରି ହେବ ଆଉ। ଲାଭ ସବୁ ତ କିଣା ଲାଭ କ'ଣ, ଖାଲି ମଜୁରି ଉଠେଇବା ନେଇକି ଆମେ କରୁଛେ ଆଉ। ତାପରେ ପରିବାର ଏଠି ଅଛନ୍ତି, ସେ 30-20 ଘର ଭଳି ହେବେ ଆଉ। 15-20 ଦିନ ଆଗରୁ ଦୀପ ତିଆରି କରୁ, ଏବଂ ପରିବାର ସହିତ ମିଳିମିଶି ସବୁ କରୁ। ଆଉ ବେପାରୀ ଆସନ୍ତି, ନିଅନ୍ତି, ଯାହା ଆମେ ବିକିବାକୁ ହାଟକୁ ନେଉ, ବିକିବାକୁ ବିକୁ। ଦୀପାବଳି ପୂର୍ବରୁ ଏହି ଜେରକନ୍ଦ ଗ୍ରାମକୁ ଅନେକ ବ୍ୟବସାୟୀମାନେ ବିଭିନ୍ନ ଜାଗାରୁ ଆସି ଦୀପ ନେଇଥାନ୍ତି ବେପାର ପାଇଁ, ହେଲେ 2 ବର୍ଷ ହେବ ବେପାରୀଙ୍କ ଦେଖା ନାହିଁ। ଏବେ ପ୍ଲାଷ୍ଟିକ୍ ଦୀପ, ଲିଚୁ ଲାଇଟ୍, ରଙ୍ଗୀନ ଲାଇଟ୍ ଓ ମହମବତୀ ଉପରେ ଲୋକେ ବେଶୀ ଗୁରୁତ୍ୱ ଦେଉଛନ୍ତି। ମାଟି ଦୀପକୁ ଲୋକମାନେ ଆଉ ଆଗ ଭଳି ପଚାରୁନାହାନ୍ତି, ଯେଉଁଥିପାଇଁ ଏବେ କୁମ୍ଭକାରମାନେ ଚିନ୍ତାରେ ରହୁଛନ୍ତି। ମାହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।